ମାର୍ଚ୍ଚ 3 ହେଇଥିଲା 2021ରେ ତ ମାନେ ବର୍ଷେ ହେଲାଣି ଆଜ୍ଞା ବାହାଘର ପରେ ସମସ୍ୟା ସେମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ଏମିତି ଛୋଟ ମୋଟ ଦେଖାଯାଉଥିଲା ତ ତା ଭିତରେ ମୋ ଶାଶୁ ନଣନ୍ଦ ମୋତେ ଇଆଡ଼ୁ ସିଆଡ଼ୁ ଖରାପ ଭାଷାରେ ଗାଳି ଦେଲେ ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆମ ଦୁଇ ଜଣଙ୍କ ଝଗଡ଼ା ହେଲା ସେମାନେ ମଝିରେ ପଶିକି ମୋତେ ଖରାପ ଭାଷାରେ ଗାଳି ଦେଇଛନ୍ତି ହିଷ୍ଟ୍ରି ଅଫ୍ ହିଷ୍ଟ୍ରି ଏମିତି ଖରାପ ଲାଙ୍ଗୁଏଜ୍ରେ ଗାଳି ଦେଇଛନ୍ତି ତ ଯେତେବେଳେ ଏମିତି ଗାଳି ଦେଲି ମୁଁ ଘରକୁ ଫୋନ୍ କରି ଜଣେଇଲି ମୋ ସୁନା ଗହଣା ସବୁ ଯେତିକି ମୋତେ ବାପ ଘରୁ ଦେଇଥିଲେ ସେଗୁଡ଼ାକ ସବୁ ମାପିଲେ ଓଜନ କଲେ କେତେ କ'ଣ ଦାମ କେତେ ଦେଇଛ କ'ଣ କରୁଛ ତ ଏକଥା ମୋତେ ଖରାପ ଲାଗିଲା ତ ମୁଁ ମାଆଙ୍କୁ ଫୋନ୍ କରିକି ସବୁ ଜଣେଇଲି ମାଆଙ୍କୁ ଜଣେଇଲା ପରେ ସେମାନେ ମାଆ ଯେତେବେଳେ ଫୋନ୍ କଲେ ତାଙ୍କୁ ଯେ ଏମିତି କ'ଣ କହୁଛନ୍ତି ତ ସେମାନେ କିଛି ବି ବୁଝିଲେନି ତା'ପରେ ମୋ ଘର ଲୋକଙ୍କୁ ଡକେଇଲେ ଏମିତି ଝଗଡ଼ା ଲାଗି ରହିଲା ଘର ଲୋକଙ୍କୁ ଡକେଇଲେ ଘର ଲୋକଙ୍କୁ ଡକେଇଲା ପରେ ବି କିଛି ବି ସମାଧାନ ନଥିଲା ମୋତେ ପୁଣି ମାଆ ଘର ଲୋକଙ୍କ ସହିତ ଘରକୁ ପଠାଇଦେଲେ ଘରକୁ ପଠାଇଲା ପରେ ମୋ ସହିତ କଣ୍ଟାକ୍ଟ କଲେନି କି ମୋତେ ଆଣିବା ପାଇଁ ବି କିଛି କଲେନି ଦେଢ଼ ମାସ ମୁଁ ଗାଁରେ ରହିଲି ଗାଁରେ ରହିଲା ପରେ ମାମୁଁର ମାଆର ମୋତେ ଆଣିକି ଛାଡ଼ି ଆସିଲେ ଛାଡ଼ିବା ପାଇଁ ଯଦି ଆସିଲେ ସେତେବେଳେ ମୋତେ ଘରେ ମୋ ଶାଶୁ କହିଲେ କି ତୋତେ ମୁଁ ରଖିବିନି ତ ମୁଁ ରଖିବିନି ଯେତେବେଳେ ମନା କଲି ମୁଁ ଗୋଡ଼ ହାତ ଧରିଲି ମାମୁଁ ମାଇଁ ଗୋଡ଼ ହାତ ଧରି ମୋତେ ରଖିକି ଗଲେ ରଖିକି ଯିବା 15 ଦିନ ବି ଯାଇନି ମୋ ଦେହ ଖରାପ ହେଲା ମିଜିଲ୍ସ ବାହାରିଲା ମୋ ଦେହରେ ତ ମିଜିଲ୍ସ ଯେତେବେଳେ ବାହାରିଲା ମୁଁ ସେତେବେଳେ ମୋ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରୁନଥିଲି ମୋତେ ମନା କରିଥିଲି କି କଥା ହେବୁନି ବୋଲି ତ ଯେତେବେଳେ ବାହାରିଲା ମାଆ କେଉଁଠୁ ଶୁଣିକି ମୋତେ ଦେଖିବା ପାଇଁ ଯେଉଁ ଆସିଲେ ମାଆ ଆସିଲା ପରେ ମାଆଙ୍କୁ କହିଲେ ଘରୁ ବାହାରି ଯିବା ପାଇଁ ରାତି 10ଟା ବେଳେ ମୋ ମାନେ ମୋ ଶାଶୁ ଆଉ ମୋ ସ୍ୱାମୀ ଦୁଇ ଜଣଙ୍କ କହିଲେ ତ ସେଇଠି ଯେତେବେଳେ ମୁଁ ପ୍ରତିବାଦ କଲି ମୋ ଶାଶୁ ଆଉ ମୋ ସ୍ୱାମୀ ମୋତେ ବାଡ଼େଇଲେ ତୁ କାଇଁ କହିବୁ ତୁ ମୋ ସ୍ତ୍ରୀ ହିସାବରେ ରହିବୁ ମୋତେ ବାଡ଼ାବାଡ଼ି କଲେ ମୋ ଭଣଜା ବଡ଼ ଭଣଜା ସେତେବେଳେ କରିଥିଲେ ତା ପୂର୍ବରୁ ତା ଦି ମାନେ ମାଆ ଯେଉଁଦିନ ଆସିଲେ ସେଦିନ ବାଡ଼ିଲେ ତା 2 ଦିନ ପୂର୍ବରୁ ଥରେ ବାଡ଼ିଥିଲେ ବାଡ଼ିଥିଲେ ମାନେ ସିଏ ଗୋଟେ ଝିଅ ସହିତ କଥା ହେଉଥିଲେ ତ ସେ ଝିଅ ମୁଁ ଯେତେବେଳେ ମନା କଲି ଯେ ଆପଣ ତା ସହିତ ଏବେ ବି କାଇଁ କଥା ହେଉଛନ୍ତି ଯାହା ହେବାର ଥିଲା ତା ବାହାଘର ପୂର୍ବରୁ ସମ୍ପର୍କ ଥିଲା ଯେଉଁଟାକି ମୁଁ ଜାଣିନଥିଲି ମୁଁ ବାହାଘର ପରେ ଜାଣିଲି ଆଜ୍ଞା ଆରେଞ୍ଜ ମ୍ୟାରେଜ୍ ଆଜ୍ଞା ହଁ ସମସ୍ତେ ଜାଣିଛନ୍ତି ସେଇଟା ତ ମୁଁ ତ ବୁଝିପାରୁନି ମୁଁ ତ ସେଇଥିପାଇଁ ତାଙ୍କୁ ପଚାରିଲି ସେ ତ ଘରେ ହିଁ ନାହାନ୍ତି ମୁଁ ଯେତେବେଳେ ମୁଁ ଜାଣିଲି ତାଙ୍କୁ ପଚାରିଲି ମୁଁ କହିଲି ମୁଁ କାଲିଠୁ ଆସି ବସିଲିଣି ସକାଳୁ କାଲି 5ଟାରୁ ଆସି ବସିଲିଣି ବସିଛି ଆଉ ସେଠି ମାନେ ପାଖ ଲୋକ ସାହାଯ୍ୟ କରୁଛନ୍ତି ଆଉ କ'ଣ କରିବି ନା ଥାନାରେ ମୁଁ ଏଫଆଇଆର୍ କରିନି ମୁଁ ଯେଉଁଦିନ ମାଆ ଯେଉଁଦିନ ଆସିଥିଲେ ମୋତେ ବାଡ଼ିଆପିଟା କଲେ ମୁଁ ଯିବି ବାହାରିଲି ମୋତେ ଛାଡ଼ିଲେଣି 2 ଦିନ ଯାକ ଘରେ ବନ୍ଦ କରି ରଖିଦେଲେ ହଁ ଶାଶୁ ବାଡ଼ାନ୍ତି ଶାଶୁ ହିଁ ବାଡ଼ାନ୍ତି ଭଣଜା ବଡ଼ ଭଣଜା ସିଏ ବି ମୋତେ ବାଡ଼େଇଲା ସ୍ୱାମୀ ବାଡ଼ାନ୍ତି ସିଏ ଶାଶୁ ମାନେ ମାନୁଷୀ ସିଏ ଟେନସନ୍ ହେଇକି ଶାଶୁ ନଣନ୍ଦ ସେମାନେ ଯଦି ଇଆଡ଼ୁ ସିଆଡ଼ୁ କହିଲେ ସିଏ ସେଥିପାଇଁ ଆସିକି ବାଡ଼ାନ୍ତି ହଁ ହାତ ଉଠାନ୍ତି ଶାଶୁ ପୁରା ଗାଲକୁ ବାଡ଼ିଲେ କାନରେ ମୋର ବ୍ଲଡ଼ ବାହାରିଲା 3 ଦିନ ଯାକ ମୁଁ ତା ପାଇଁ ଡକ୍ଟର ମାନେ ବାଲେଶ୍ୱର ଯାଇକି ଏଠୁ ପଳାଇଥିଲି ମା ସାଙ୍ଗରେ ପଳାଇଲି ଯାଇକି ଡକ୍ଟର ପାଖରେ ମେଡିକାଲ ରିପୋର୍ଟ ବି ବାହାର କରିଥିଲି ହଁ ମୁଁ ଆସିକି କଲ୍ କଲି ଫୋନ୍ ଶାଶୁ ରିସିଭ୍ କଲେ ରିସିଭ୍ କରି କହିଲେ କି ମୁଁ ଘରେ ନାହିଁ ତମେ ଯେମିତି ଆସୁଛ ସେମିତି ପଳାଅ ମୁଁ ତମକୁ ରଖିପାରିବିନି ଏଫଆଇଆର୍ ଦେଇନଥିଲି ମୁଁ ଫାର୍ଷ୍ଟ ମହିଳା କାଲିରେ ହଁ ମୁଁ କାଲି ଯାଇଥିଲି ତ ସେମାନେ ଫୋନ୍ କଲେ ମୋ ଶାଶୁଙ୍କୁ ମୋ ସ୍ୱାମୀଙ୍କୁ ଆଉ ମୋ ନଣନ୍ଦେଇଙ୍କୁ ଫୋନ୍ କଲେ ଶାଶୁ ସ୍ୱାମୀ ଫୋନ୍ ଟୋଟାଲି ରିସିଭ୍ କରୁନାହାନ୍ତି ନଣନ୍ଦେଇ ଫୋନ୍ ରିସିଭ୍ କରି କହିଲେ କି ମୋ ସ୍ୱାମୀ କି ମୋ ଶାଶୁ କେଉଁଠି ଅଛନ୍ତି ସେ ଜାଣିନାହାନ୍ତି ଆଜ୍ଞା ଚାକିରି କରନ୍ତି ନତେଲାରେ ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ ଏଇଟା ତ ଠିକ୍ ନୁହେଁ ମୁଁ ତ ସେଇ କଥା ତାଙ୍କୁ ଜାଣିବା ପାଇଁ ଚାହୁଁଛି ସେ ଏମିତି ମୋ ସହିତ କ'ଣ ପାଇଁ କଲେ ତ ସେଥିରେ ଆସୁ ହିଁ ନାହାନ୍ତି କି ମୋ ସହିତ ଦେଖା ହି କରୁନାହାନ୍ତି ମୁଁ ବହୁତ 6 ମାସ ଭିତରେ ବହୁତ ଚେଷ୍ଟା କରୁଛି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଯେତେବେଳେ ବି କଣ୍ଟାକ୍ଟ କରିଛି କି ମା ମୁଁ କହିଛି କି ମୁଁ ଫୋନ୍ ରିସିଭ୍ କରନ୍ତି ମୁଁ ଯେତେବେଳେ କୁହେ ମୁଁ କହୁଛି ବୋଲି କୁହେ ସେ ଫୋନ୍ଟାକୁ କାଟନ୍ତିନି ସେମିତି ଫୋନ୍ ତ ଥୋଇଦିଅନ୍ତି ଟୋଟାଲି କିଛି ଆନ୍ସର୍ ଦିଅନ୍ତିନି ଆଜ୍ଞା ଏଇଟା 7 ମାସ ପ୍ରେଗନେଣ୍ଟ କ'ଣ କରିବି ମୁଁ ତ ଚାହୁଁଛି ସେମାନେ ଆସନ୍ତୁ ମୋତେ ଘରକୁ ନିଅନ୍ତୁ ଯଦି ସେମିତି ଆସିକି ମୋତେ ନହେଲେ ତ ଭଲ କଥା ନହେଲେ ମୁଁ ଏମିତି ବସିବି ଆଉ କ'ଣ କରିବି ମୁଁ ଯିବି କୁଆଡ଼େ ଏବେ ହଁ ମୋତେ ତ ଏଇଠି ଲୋକମାନେ ସାହାଯ୍ୟ କରୁଛନ୍ତି କଲୋନୀ ଲୋକମାନେ ସାହାଯ୍ୟ କରୁଛନ୍ତି ଭଗବାନ କରନ୍ତୁ ସେମାନେ ଆସନ୍ତୁ ମୋତେ ନିଅନ୍ତୁ ଆଉ ମୁଁ କ'ଣ କହିବି